ଜୟ ଜଗନ୍ନାଥ। ଜନ୍ମାଷ୍ଟମୀ ପରଦିନ ଅର୍ଥାତ୍ ଭାଦ୍ରବ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି ପାଳନ କରାଯାଏ। ଏହି ଦିନ ଶ୍ରୀବିଗ୍ରହଙ୍କ ମଙ୍ଗଳ ଆଳତି ପରେ ମହାଜନ ସେବକମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ଜଗମୋହନରେ ଥିବା ଦୋଳିରେ ବିଜେ କରାଇଥାନ୍ତି। ମଧ୍ୟାହ୍ନ ଧୂପ ଉଠିବା ପରେ ରାମକୃଷ୍ଣ ଓ ମଦନମୋହନ ସାତ ପାହାଚ ପାଖରେ ଥିବା ଏକ ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିରରେ ଥିବା ଜଗମୋହନରେ ଏକ ଖଟୁଲିରେ ବିଜେ ହୋଇଥାନ୍ତି। ଏହାପରେ ଭିତରଚ୍ଛ ମହାପାତ୍ର ନନ୍ଦରାଜା ବେଶ ହୋଇ ଆସି ସ୍ନାନମଣ୍ଡପଠାରେ ବସିଥାନ୍ତି। ଦାଣ୍ଡଲେଙ୍କା ଗୋଟେ ଦୁହାଁଳି ଗାଈ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆଣିଥାନ୍ତି। ଭରତିଆ ଗଉଡ଼ ନନ୍ଦରାଜାଙ୍କୁ ପୁତ୍ରର ଜନ୍ମ ଖବର ଦେଇଥାନ୍ତି। ସେଠାରୁ ତାଙ୍କ ଲୁଗାକୁ ଧରି ଭିଡ଼ି ଭିଡ଼ି ଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଆଣିଥାନ୍ତି ଓ ସେଠାରେ ନନ୍ଦରାଜା ଗୋଦହନ କରି ପୁତ୍ରମାନଙ୍କୁ ଅର୍ଥାତ୍ ଚଳନ୍ତି ପ୍ରତିମା ରାମକୃଷ୍ଣ ଓ ମଦନମୋହନଙ୍କୁ ରୂପା ପିଙ୍ଗଣରେ ଦୁଗ୍ଧ ସମର୍ପଣ କରିବା ସହିତ ପ୍ରସାଦ ଲାଗି ଓ ରାଶିକୋରା ମଣୋହି କରାଇଥାନ୍ତି। ଏହାପରେ ବନ୍ଦାପନା ନୀତି ହୁଏ। ନନ୍ଦରାଜା ପୁତ୍ରମାନଙ୍କୁ ଧରି ଜଗମୋହନରେ ଥିବା ଦୋଳିରେ ଝୁଲାଇଥାନ୍ତି। ଏହାପରେ ରାମକୃଷ୍ଣ ଓ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଇଥାନ୍ତି। ଜୟ ଜଗନ୍ନାଥ।